ଶରତ ପୂଜାରୀ ଓଡ଼ିଆ ଚଳଚ୍ଚିତ୍ରର କିମ୍ବଦନ୍ତୀ ପୁରୁଷ ଅଭିନେତା ଓ ଶିକ୍ଷାବିତ୍ ଶରତ ପୂଜାରୀଙ୍କ ଜନ୍ମ 1934ରେ ଲରମ୍ଭା ଆବାସିକ ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକୁଲେସନ୍ ପରେ ସମ୍ବଲପୁରର ଗଙ୍ଗାଧର ମେହେର କଲେଜ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରନ୍ତି ଶରତ ପୂଜାରୀ। 1957ରେ ଆହ୍ଲାବାଦ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ସେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରନ୍ତି। ଉଚ୍ଚଶିକ୍ଷିତ ଶରତ ବରଗଡ଼ ପଞ୍ଚାୟତ କଲେଜ ଓ ପରେ ଲରମ୍ଭା ମହାବିଦ୍ୟାଳୟରେ ଅଧ୍ୟାପକ ଭାବେ କାର୍ଯ୍ୟ କରିବା ସହ ପରବର୍ତ୍ତୀ ସମୟରେ ଏହି କଲେଜର ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳନ୍ତି। ପରେ ରାଜ୍ୟ ସରକାର ତାଙ୍କୁ ଅବସ୍ଥାପିତ କରନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ। ଶରତ ପୂଜାରୀଙ୍କ ଅଭିନୟ ଜୀବନ ଆରମ୍ଭ ହୁଏ ବିଗତ ଶତାବ୍ଦୀର 60 ଦଶନ୍ଧିରୁ। ଏ ଯାବତ୍ ଦସ୍ୟୁ ରତ୍ନାକର, ଜୀବନସାଥୀ, ସାଧନା, ମାଟିର ମଣିଷ, ଅରୁନ୍ଧତୀ, ଧରିତ୍ରୀଠାରୁ ଆରମ୍ଭ କରି ପୂଜା ପାଇଁ ଫୁଲଟିଏ ଓ ଜୟ ଜଗନ୍ନାଥ ସମେତ 48ଟି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ସେ। 1964ରେ ସାଧନା ଚିତ୍ରର ପ୍ରଯୋଜନା ସହିତ ତପୁଇ, ଅଶାନ୍ତ ଗ୍ରହ ଓ ଅସ୍ତରାଗ ଭଳି 3ଟି ଚିତ୍ରର ନିର୍ଦ୍ଦେଶନା ଦେଇ ଶରତ ପ୍ରତିପାଦିତ କରିଛନ୍ତି ତାଙ୍କ ପ୍ରତିଭାର ଅନ୍ୟ ଏକ ଦିଗନ୍ତକୁ। ନିଚ୍ଛକ ବାସ୍ତବ ଓ ଜୀବନ୍ତ ଅଭିନୟ ପାଇଁ ପ୍ରସିଦ୍ଧ ଶରତ ପୂଜାରୀ ଅଭିନୟ ପାଇଁ ବହୁ ସମ୍ମାନର ଅଧିକାରୀ, ଯାହା ଭିତରେ ରହିଛି ରାଜ୍ୟ ସରକାରଙ୍କ ପ୍ରଦତ୍ତ ସର୍ବୋଚ୍ଚ ଜୟଦେବ ପୁରସ୍କାର, ଓଡ଼ିଆ ସିନେମା, ନାଟକ, ସଙ୍ଗୀତ ଓ ଅନ୍ୟାନ୍ୟ ପରିବେଷଣ କଳା ପାଇଁ ନିକଟରେ ତାଙ୍କୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରଦାନ କରାଯାଇଛି ଡକ୍ଟର ଅଫ୍ ଲିଟରେଚର ଉପାଧି। କେବଳ ଅଭିନୟ ନୁହେଁ, ଶିକ୍ଷା, ଚିତ୍ରକଳା, ସମାଜସେବା ଓ ସାହିତ୍ୟ ସହିତ ତାଙ୍କର ଗଭୀର ସମ୍ପୃକ୍ତି ତାଙ୍କୁ ଜଣେ ଚିନ୍ତାଶୀଳ ଓ ଲୋକପ୍ରିୟ ବ୍ୟକ୍ତିତ୍ୱର ମର୍ଯ୍ୟାଦା ଆଣିଦେଇଛି। ଓଡ଼ିଆ ପଖାଳ .com ଭଳି ଆଲେଖ୍ୟ ଲେଖି ସେ ତାଙ୍କ ଓଡ଼ିଆ ପ୍ରାଣ ଓ ଜାତୀୟ ଚେତନାର ପରିଚୟ ପ୍ରଦାନ କରିଛନ୍ତି। ଅଭିନୟରେ ସମ୍ବେଦନଶୀଳତାର ଅନ୍ୟ ନାମ ଶରତ ପୂଜାରୀ। ବହୁବର୍ଣ୍ଣା ଚରିତ୍ରମାନଙ୍କର ଜୀବନ୍ତ ରୂପକାର ଶରତ ପୂଜାରୀ। ସ୍ୱତଃସ୍ଫୁର୍ତ୍ତ ଅଭିନୟର ମାର୍ମିକ ଚିତ୍ରକାର ଡକ୍ଟର ଶରତ ପୂଜାରୀ।